ବର୍ଷା ସାଜିଲା ବାଧକ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଶେଷ ପ୍ରସ୍ତୁତିରେ ନେଦରଲ୍ୟାଣ୍ଡ ସହ ଅଭ୍ୟାସ ମ୍ୟାଚରେ ବର୍ଷା ସାଜିଛି ବାଧକ। ଇଂଲଣ୍ଡ ବିପକ୍ଷ ପ୍ରଥମ ଅଭ୍ୟାସ ମ୍ୟାଚ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ତେଣୁ ଆଜି ଭାରତୀୟ ଦଳ ଉପଯୁକ୍ତ ଅଭ୍ୟାସ ସହ ବିଶ୍ୱକପ୍ ପାଇଁ ଶେଷ ପ୍ରସ୍ତୁତି ସାରିବା ପାଇଁ ଲକ୍ଷ୍ୟ ରଖିଛି। 12 ବର୍ଷ ପରେ ଭାରତରେ ବିଶ୍ୱକପ୍ ଆୟୋଜନ କରାଯାଉଛି, ତେଣୁ ଚଳିତ ଥର ବିଶ୍ୱକପ୍ ହାସଲ କରିବା ପାଇଁ ଘରୋଇ ଦଳ ଆଶାବାଦୀ ମଧ୍ୟ ରହିଛି। ଦୀର୍ଘ ଦିନ ଧରି ମଧ୍ୟକ୍ରମରେ ରହିଥିବା ସମସ୍ୟା ମଧ୍ୟ ଦୂର ହୋଇଥିବା ଗତ ଏସିଆ କପ୍ ପ୍ରଦର୍ଶନରୁ ପ୍ରମାଣିତ ହୋଇଥିବା ବେଳେ କିନ୍ତୁ ଆଜି ଥିରୁଅନନ୍ତପୁରମରେ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ତେବେ ଆଜିର ଅଭ୍ୟାସ ମ୍ୟାଚ୍ ବାତିଲ ହୋଇପାରେ।